ଛଉ ଚୈତ୍ର ପର୍ବ ଆଖଡ଼ାରେ ଆଉ ଶୁଭିବନି ବାବାଜୀଙ୍କ ବଂଶୀ ସ୍ୱର। ମୟୂରଭଞ୍ଜ ହରାଇଲା ତାର ଜଣେ ବରିଷ୍ଠ କଳାକାରଙ୍କୁ। ମୟୂରଭଞ୍ଜ ଛଉର ବିଶିଷ୍ଟ ବଂଶୀବାଦକ ତଥା ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ବାବାଜୀ ଦାସ 92 ବର୍ଷରେ ଗତକାଲି ତାଙ୍କ ତେନ୍ତୁଳି ଡିଙ୍ଗା ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିରର ସେ ଥିଲେ ଜଣେ ବରିଷ୍ଠ ଅତି ପ୍ରିୟ କଳାକାର। ସେ ଥିଲେ ଜଣେ ସ୍ନେହୀ, ସରଳ ଏବଂ ଛଉ ନୃତ୍ୟକୁ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଲ ପାଉଥିବା ବିରଳ ମଣିଷଟିଏ, ଯାହାଙ୍କର ବଂଶୀ ସ୍ୱରର ତାଳେ ତାଳେ ଝୁମି ଉଠୁଥିଲା ଚୈତ୍ର ପର୍ବ, ଝୁମି ଉଠୁଥିଲା ଛଉ ନୃତ୍ୟାଙ୍ଗନାମାନଙ୍କର ପାଦ। ବଂଶୀବାଦକ ବାବାଜୀଙ୍କର ବଂଶୀ ସ୍ୱରକୁ ଖାଲି ଦକ୍ଷିଣ ସାହି କାହିଁକି, ମୟୂରଭଞ୍ଜର ପ୍ରତ୍ୟେକ କଳାକାର ସବୁଦିନ ମନେ ପକାଉଥିବେ। ତାଙ୍କର ବଂଶୀଶ୍ୱର ସବୁଦିନ ପ୍ରତ୍ୟେକଟି ମୟୂରଭଞ୍ଜିଆଙ୍କର ହୃଦୟରେ ସ୍ମୃତି ହୋଇ ରହିବ। ତେବେ ବାବାଜୀଙ୍କର ମୃତ୍ୟୁ ଖବର ପାଇବା ପରେ ସାରା ଅଞ୍ଚଳ ସହିତ ଛଉ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ସମୟରେ ତାଙ୍କର ପୁଅ, ପୁଅ ବୋହୂ, ଝିଅ, ନାତି ନାତୁଣୀ ସମସ୍ତେ ପାଖରେ ଉପସ୍ଥିତ ଥିଲେ। ବଂଶୀବାଦକ ବାବାଜୀ ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ମଧ୍ୟ ୟୁଟ୍ୟୁବରେ ଛଉ ନୃତ୍ୟ ଦେଖୁଥିଲେ ବୋଲି ତାଙ୍କ ଝିଅ ସରୋଜିନୀ କହିଛନ୍ତି। ବାବାଜୀ ଦାସ ମୋ ବାପା, ତାଙ୍କୁ 92 ବର୍ଷ ହୋଇଥିଲା, ଆଜି ସେ ଦେହାନ୍ତ କଲେ। ସିଏ ଆମେ ଜନ୍ମରୁ ଦେଖି ଆସିଛୁ, ସାନବେଳୁ ସେ ଛଉପତି ବହୁତ ତାଙ୍କର ଇଏ ଘର ଦ୍ୱାର ଛାଡ଼ି ଦେଇକି ସେ ସବୁବେଳେ ଛୁଆ ପିଲା କଥା ନ ବୁଝି ସେ ଛଉପତି ରହିଲେ। ଲାଷ୍ଟ ସମୟରେ ବି, ଶେଷ ସମୟରେ ଯିବା ସମୟରେ ବି ସିଏ ଛୋଟ ମୋବାଇଲରେ ଛଉ ବଜେଇଦେ ଛଉ ବଜେଇଦେ କରି ଲାଷ୍ଟ ସମୟଟା ରାତି 1:30 2:00 ପର୍ଯ୍ୟନ୍ତ ସେ ଛଉ ନାଚ ମୟୂରଭଞ୍ଜ ଛଉ ୟୁଟ୍ୟୁବରୁ ବାହାର କରି ତାକୁ ଲଗେଇଦେଲାରୁ ସେ ନାଚି ନାଚି ହାତ ଗୋଡ଼ ହଲେଇ ହଲେଇ ତାଙ୍କ ଜୀବନ ଯାଇଛି। ସେ ନିଜେ ମାନେ ଗୋଟେ ଏତେ ବଡ଼ କଳାକାର, ମୁଁ କେବେ ଏମିତି କଳାକାର ଦେଖିନି ଯେ କି ଯିବା ସମୟରେ ହେଲେ ବି ମାନେ ସେଇ ଛଉ କଥା ଶୁଣି ଶୁଣି ଭାବି ଭାବି ସେ ଜୀବନ ଗଲା। ଆଉ ବହୁତ ଦୁଃଖ ଲାଗୁଛି ଯେ ଆଜି ମୟୂରଭଞ୍ଜ ମାଟି ଗୋଟେ କଳାକାରକୁ ହଜେଇଲା, ଯେ କି ଆଉ ବୋଧେ ମୟୂରଭଞ୍ଜରେ ଏତେ ବୟସ୍କ କଳାକାର କେହି ନଥିବେ। ଆଜ୍ଞା ବଇଁଶି, ଆଉ ସେମିତିକା ବଇଁଶି ସୁର ମୁଁ କେବେ ଆଉ ଶୁଣିବାକୁ ପାଇବି ବି ନାହିଁ। କାହାରି ଏ ବର୍ଷ ବି ଛଉରେ ଯାଇଛନ୍ତି, ଏତେ ବୟସ ହେଇଥିବା ପରେ ମଧ୍ୟ ସେ ଆଜି ଏଇ ବର୍ଷ 92 ବର୍ଷ ହେଇକି ବି ସେ ଏ ବର୍ଷ ଛଉରେ ବଜେଇଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ତରଫରୁ 1200 ଟଙ୍କା କଳାକାର ଭତ୍ତା ପାନ, ଆଉ ତା ଛଡ଼ା ଛଉ ତରଫରୁ କି କଳାକାର ତରଫରୁ କିଛି ସାହାଯ୍ୟ ଜୀବନ ସାରା ଭିତରେ କିଛି ପାଇନାହାନ୍ତି। ଯେଠି ବି ରୁହନ୍ତୁ ଭଗବାନ ତୋର ଆତ୍ମା ସତ୍ଗତି ଦିଅନ୍ତୁ, ସେ ଯେମିତି ଆଉ କିଛି କଷ୍ଟ ନ ପାଆନ୍ତୁ ଜୀବନ ସାରା। ଏତେ କମ ସେ କମ ଗରିବ ଘରେ ଜନ୍ମ ନ ହୁଅନ୍ତୁ, ଆମେ ଯେ କଷ୍ଟ ବାପା ମା ପାଇଛୁ ସେ କଷ୍ଟ ଯେଉଁ ସେ ପାଆନ୍ତୁନି। ବହୁତ ଧନୀ ଘରେ ଜନ୍ମ ହୁଅନ୍ତୁ, କିଛି ଯେମିତି ତାଙ୍କର ଅଭାବ ନ ହଉ। ଜୀବନ ସାରା ବହୁତ କଷ୍ଟ କରିଛନ୍ତି, ନିଜେ ଗୋଟେ କଳାକାର କିନ୍ତୁ ଜୋତା ପାଲିସ କରିକି ଜୀବନ ସାରା ପୋଷି ହେଇଛନ୍ତି। 80 ବର୍ଷ ବୟସ ପର୍ଯ୍ୟନ୍ତ ସେ କାମ କରିକି ଆମମାନଙ୍କୁ ଚଳେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେ ବସିପାରୁନଥିଲେ, ଚାଲିପାରୁନଥିଲେ, ହେଲେ ବି ସେ ହୁଣ୍ଟିଣି ହୁଣ୍ଟିକି ଟେମ୍ପ କରିକି ହେଲେ ବି ଯାଇକି ବଜାରରେ ଜୋତା ପାଲିସ କରୁଛନ୍ତି। ଏମିତି ଯେମିତି କେହି କଳାକାର ପରିବାର ନ ହଉ, ଆମ ପରିବାର ଯେରକମ ହେଇଛି ଅବସ୍ଥା, ଏତିକି ଆମ ରିକ୍ୱେଷ୍ଟ ସରକାରଙ୍କ ଉପରକୁ ଯେ ଗୋଟେ ଜମି ଯାହା ନଥିବ, ଯାହା କାଗଜପତ୍ର ନଥିବ, ସେ ଯେରକମ କଳାକାର ମାନ୍ୟତା ନ ପାଇବ ସେଇଟା ଯେମିତି ନ କରନ୍ତୁ। ତାର କଳାଟାକୁ ଦେଖନ୍ତୁ, ତା ଜମି ନ ଦେଖନ୍ତୁ, ତାର ଜାଗା ନ ଦେଖନ୍ତୁ। ସବୁ ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ମୋ ବାପା ଯେ କଷ୍ଟ ପାଇଛନ୍ତି କେହି ଲୋକ ସେମିତି ନ ପାଆନ୍ତୁ, ସରକାର କଳାଟାକୁ ବୁଝନ୍ତୁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ ପାଇଁ ଆବଶ୍ୟକ କରୁଛି ଭିଜୁଆଲ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡ଼ି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560,
7978787854